ନାଁ ପତିତ ପବନ ଦାସ, ଘର ଅରୁଣନଗର, ପଞ୍ଚାୟତ ବଉଳକଣି, ଥାନା ମହାକାଳପଡ଼ା, ଜିଲ୍ଲା ଆଜ୍ଞା କେନ୍ଦ୍ରାପଡ଼ା। ମୁଁ ତ ମୋ ପରିଚୟ କହିସାରିଲିଣି, ଆପଣ ଟିକେ ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି, ଆପଣ ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି ଜାଣିବା। ମୋ ନାଁ ବାବୁଲାଲ କର, ମୋ ଘର ବଡ଼ି ପଞ୍ଚାୟତର ବଗଗଣ। ମୁଁ ଭାରତ ସଂସ୍ଥାରେ ବିକାଶ କର୍ମୀ ହିସାବରେ କାମ କରୁଛି। ଆଉ ଏଇ ଗ୍ରାମାଞ୍ଚଳରେ ଲୋକମାନଙ୍କର କେମିତି ବିକାଶ ହେବ ସେ ବିଷୟରେ ଲୋକମାନଙ୍କୁ ଧାରଣା ଦେଉଛି, ସେଇ ବିଷୟରେ ଭାରତ ସଂସ୍ଥାରେ ମୁଁ କାମ କରୁଛି। ଆଉ ଭାଇ, ମୁଁ ତ ପରିଚୟ ଆମେ ପାଇଲେ ଆପଣଙ୍କର, ଆଉ ତ ବର୍ତ୍ତମାନ ଏଇ ଯେଉଁ ଛତୁ ଚାଷ ଉପରେ ମୋର ସେମିତି ଧାରଣା ନାହିଁ, ଯାହାକୁ ଗୋଟେ ଭଲ ଟାଇମ୍ରେ ଆସିଛି। ଏ ତ ଏଇ ଯେଉଁ ଛତୁ ଚାଷ ଆପଣ ଯେଉଁ କରୁଛନ୍ତି, ଏଇଟା କି ପ୍ରକାର ଛତୁ? ଆଜ୍ଞା, ଏଇଟା ହେଉଛି ଢିଙ୍ଗିରି ଛତୁ। ଏଇଟା ନଭେମ୍ବରରୁ ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଛତୁ ଚାଷ ହୋଇଥାଏ। ଏଇଟା ଆମେ ଏଇ ସମୟରେ ଚାଷ କରୁ, ଅନ୍ୟ ସମୟରେ ପାଳ ଛତୁ, ଅନ୍ୟାନ୍ୟ ଛତୁ ଅଛି, କିନ୍ତୁ ଆମର ଏଇ ଋତୁରେ, ଏଇ ଶୀତ ଋତୁରେ ଏଇ ଛତୁଟା ଚାଷ କରାଯାଏ। ତେଣୁ ଶୀତ ଋତୁରେ ଆମେ ଏଇ ଛତୁ ଚାଷ କରୁଛୁ। ଏ ଛତୁ ଚାଷ କରିବା ପାଇଁ ଛଣ ଆବଶ୍ୟକତା ଅଛି, ଛଣ। କିନ୍ତୁ ବେଙ୍ଗଳା ଆମର ତ ଏପଟେ ତ ସମସ୍ତେ ବେଙ୍ଗଳା ପକାଇ ଦେଉଛନ୍ତି, ସେଇ ବେଙ୍ଗଳା ନାହିଁ ଆଜ୍ଞା, ବେଙ୍ଗଳା ଛଣ, ବେଙ୍ଗଳା ବେଙ୍ଗଳା ଛଣ ହେବନି। ଏଇଟା ଆବଶ୍ୟକତା ଅଛି ନଡ଼ା, ଯେଉଁଟା ଛଣ, ଏଇ ଦେଖନ୍ତୁ ଆଜ୍ଞା, ଏଇଟା ଛଣ, ଏଇଟା ହେଉଛି ଛଣ ବିଡ଼ା ଆଜ୍ଞା, ଏଇ ବିଡ଼ା ଛଣ ଆବଶ୍ୟକତା ଅଛି ଆଜ୍ଞା। କେତେ ଗୋଟେ ବେଡ଼ ପାଇଁ କେତେଟା? ଆଜ୍ଞା, 4-5 ବିଡ଼ା ଲାଗିବ। ସମସ୍ତେ ତ ସମାନ ବିଡ଼ା କରିନଥାନ୍ତି, ତେଣୁ ବିଡ଼ାରେ ମୋଟା ମୋଟେଇ ମୋଟା ସରୁ ଥାଏ। ତେଣୁ ଯଦି ସରୁ ବିଡ଼ା ହେବ ତାହେଲେ 5, ଏଇଭଳିଆ ହେଲେ 5 ବିଡ଼ା ହେଲେ ହେବ, ଆଉ ଯଦି 8ରୁ ମୋଟା ବିଡ଼ା ହୁଏ ତାହେଲେ 4 ବିଡ଼ାରେ ମଧ୍ୟ ହେଇବ ହେବ। ନା ସେମିତି ଓଜନରେ ସେମିତି କିଛି ଅଛି ସାର୍? ଓଜନରେ 2 କିଲୋ ୱେଟ୍ର କଟା ନଡ଼ା ହେବା ଆବଶ୍ୟକତା ଅଛି। କଟା, ହଁ, ଆମେ ଯେଉଁ କଟୁଛେ କାଟୁଛେ ଏ କଟିଂ ପିସ୍ଟା 2 କିଲୋଗ୍ରାମ ହେବା ଉଚିତ ତାକୁ ଏମିତି କାଟିବା ପାଇଁ? ଆଜ୍ଞା, ଚୁନେଇବ ଆମେ ଯେଉଁ 2 ଇଞ୍ଚରୁ 3 ଇଞ୍ଚ ଲମ୍ବ କରି ଯେଉଁ କାଟୁଛେ, ଛୋଟ ଛୋଟ ପିସ୍ କରୁଛେ, ଏଇଟା 2 କିଲୋ ଓଜନର ହେବା ସାର୍। ଏଇଟା ହେଲା ଢିଙ୍ଗିରି ଛତୁ ମଞ୍ଜି। ଏ ଗୋଟିଏ ବେଡ଼୍ରେ ଆପଣ ଗୋଟିଏ ମଞ୍ଜି ବ୍ୟବହାର କରିବେ, ଗୋଟିଏ ବେଡ଼୍ରେ ଗୋଟିଏ ମଞ୍ଜି ବ୍ୟବହାର କରିବେ। ଏଥିରେ ଏ ଯେଉଁ ମଞ୍ଜିଟା କେଉଁଠି ମିଳୁଛି? ଏଇଟା KBK ମିଳୁଛି କେନ୍ଦ୍ରାପଡ଼ା, OATରେ ମିଳୁଛି ଭୁବନେଶ୍ୱର, ଏଇ ଦୁଇ ଜାଗାରେ ମିଳୁଛି। KBK ବୋଇଲେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର? ଆଜ୍ଞା, କୃଷି ବିଜ୍ଞାନ କେନ୍ଦ୍ର। ଆର ଦାମ କେତେ? ଆର ଦାମ ମୂଲ୍ୟ ହେଉଛି 12 ଟଙ୍କା। ଆଚ୍ଛା, 12 ଟଙ୍କା ଗୋଟିଏ ଇଏ ପାଇଁ? ଗୋଟିଏ ଗୋଟିଏ ବେଡ଼୍ ପାଇଁ ଗୋଟିଏ ମଞ୍ଜି ଦରକାର। ଏଇଟା ହେଉଛି ସିଝା ଗହମ, ହାଲକା ସିଝା ହେଇଛି। କେଉଁଠି ମିଳୁଛି ନା? ନାହିଁ ସାର୍, ଗହମ କିଣିକି ଆପଣ ସିଝେଇବେ। ଆଚ୍ଛା, ଗୋଟିଏ ବେଡ଼୍ ପାଇଁ? ଗୋଟିଏ ବେଡ଼୍ ପାଇଁ 250 ଗ୍ରାମ ସିଝା ଗହମ ଦେବେ ଆଜ୍ଞା। ଏଇଟା ହେଉଛି ସିଝା ଗହମ, ଗୋଟିଏ ବେଡ଼୍ ପାଇଁ 250 ଗ୍ରାମ ଦେବେ। ସିଝା ଆଣିକି ସିଝେଇ ଦେବେ ଏମିତି ଶୁଖିଲା ଗହମ ଆଣିକି ନା କେମିତି କ'ଣ? ଶୁଖିଲା ଗହମ ଆଣି ଟିକେ ପାଣିରେ ଅଳ୍ପ ସମୟ ପକାଇଦେବେ, ପକାଇଦେବା ପରେ ଛାଣିକି ଆପଣ ସିଝେଇବେ। ଆଉ ଏଇଟା ହେଉଛି ପଲିଥିନ୍, ଏଇ ପଲିଥିନ୍ରେ ଏ ପଲିଥିନ୍ ବେଡ଼୍ ପକାଇଲା ବେଳେ ପଲିଥିନ୍ ଆବଶ୍ୟକତା ପଡ଼ିବ ଆଜ୍ଞା। ଏଇଟା କ'ଣ ହେଉଛି? ଏଇଟା ସାର୍ କଟର, ଛଣ କାଟିବା ପାଇଁ, ଛଣ କାଟିବା ପାଇଁ ଆଜ୍ଞା। ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ଗୋଟିଏ ଢିଙ୍ଗିରି ଛତୁ ବେଡ଼୍ ପାଇଁ କ'ଣ କ'ଣ ଉପକରଣ ଦରକାର ହୁଏ? ଏହାର ଉତ୍ତରଟି ହେଲା, ଗୋଟିଏ ଢିଙ୍ଗିରି ଛତୁ ବେଡ଼୍ ପ୍ରସ୍ତୁତି ପାଇଁ ନଡ଼ା 5-6 ବିଡ଼ା, ଛତୁ ମଞ୍ଜି 1 ବୋତଲ, ସିଝା ଗହମ 250 ଗ୍ରାମ, ପଲିଥିନ୍ 1ଟି ଓ ନଡ଼ା କାଟିବା ଯନ୍ତ୍ର ଦରକାର ହୁଏ। ଛଣ କେମିତି ଟିକେ କାଟୁଛନ୍ତି ଆମକୁ କରିକି ଦେଖେଇବେ କାଟିକିରି? ହଁ, ଏଇ ଯେଉଁ ଏମିତି ଯେଉଁ ଏମିତି ଛୋଟ ଛୋଟ କରିବା ପାଇଁ ପଡ଼ିବ, ଏମିତି ଛୋଟ ଛୋଟ କାହିଁ କରୁଛନ୍ତି? ଏମିତି ବଡ଼ ରହିଲେ ହେବନି? ନାଇଁ ଆଜ୍ଞା, ବଡ଼ ରହିଲେ ହେବନି, ପଲିଥିନ୍ ଭିତରେ ପଶିବ। ଆଚ୍ଛା, ତେଣୁ ପଲିଥିନ୍ ଭିତରେ ପଶିବ? ହଁ, ତେଣୁ ଲମ୍ବା ଥିଲେ ପଲିଥିନ୍ ପଶିବାକୁ ଅସୁବିଧା ହେବ। 2ରେ ଆକୁ ଛୋଟ ଛୋଟ କାଟିଲେ ଅଧିକ ପାଣି ଠିକ୍ ଖାଇବ, ଏହାଦ୍ୱାରା ଛତୁ ନରମିବ, ଛଣଟା ନରମିବ, ଏହାଦ୍ୱାରା ଛତୁ ଭଲ ହେବ। ଆର କିଛି ମାପ ଅଛି କି? କେତେ? ଆର ମାପ 2 ଇଞ୍ଚ। 2 ଇଞ୍ଚରେ କାଟିବେ? ହଁ ହଁ ସାର୍। ତାପରେ ଏଇ ଯେଉଁ କାଟି ସାରିଲା ପରେ କ'ଣ କରିବେ? କାଟି ସାରିଲା ପରେ ଆକୁ କୁଣ୍ଡରେ ଭିଜା ହେବ, କୁଣ୍ଡରେ ଭିଜା ହେବ। ହଁ, 12 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ କୁଣ୍ଡରେ ବତରା ହେବ ଏଇ ଥଣ୍ଡା ପାଣିରେ ସେମିତି? ହଁ, ଥଣ୍ଡା ପାଣିରେ 12 ଘଣ୍ଟାରୁ
ষোল ঘন্টা পর্যন্ত থা পানি বতরা হব না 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 আর যে অগ্রভাগটা ফপাড় দেব এই যে ধান যে সে অংশটা কাটি ফপাড় দেছু এই দেখুন এই যে ছণর মাউসী মাউসী কুটা যা কুযায় যে ছণর পাখুড়া পত্র গুড়াক এইগুড়া উঁচি দেলে ভালো হুয়ে আজ্ঞা এইটা যদি আগুন কাটিলা বেলে আপনার এইটা উঁচি দেবে এটা বহুত বড়িয়া হব এটাকে কাটি দেবে টিকে ঝাড়ি দেবে তার মাউসী ছণ গুড়াক হ্যাঁ অনাবনা মাউসী ছণ গুড়াক পত্র গুড়াক ঝাড়ি ঝাড়ি দেবে ঝাড়ি দেখি দুই ইঞ্চি লম্বর কাটবে ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା ଢିଙ୍ଗିରି ଛତୁ ପାଇଁ କେତେ ଇଞ୍ଚର ନଡ଼ା କଟାଯାଏ ଓ କେତେ ସମୟ ପାଣିରେ ଭିଜାଇବା ଦରକାର ଏହାର ଉତ୍ତରଟି ହେଲା ଢିଙ୍ଗିରି ଛତୁ ପାଇଁ 2 ଇଞ୍ଚର ନଡ଼ା କଟାଯାଏ ଓ ନଡ଼ାକୁ 12-16 ଘଣ୍ଟା ପାଣିରେ ଭିଜାଇବା ଦରକାର ବର୍ତ୍ତମାନ କାଟି ସାରିଲା ପରେ ତାକୁ କେମିତି ପାଣିରେ ବତୁରେଇବି ଟିକେ ଦେଖନ୍ତୁ ହଁ ଦେଖନ୍ତୁ ମୁଁ ଏଗୁଡ଼ାକୁ ସବୁ କୁଣ୍ଡରେ ବତୁରଉଛି ଦେଖନ୍ତୁ ମୁଁ ଏଗୁଡ଼ାକ ସବୁ କୁଣ୍ଡରେ ବତୁରଉଛି କୁଣ୍ଡରେ ପକାଇ ସାରିଲା ପରେ ଏଗୁଡ଼ାକୁ ଟିକେ ଟିକେ ଚାପି ଦେବେ ଏଇଟା 12-16 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବେ 12-16 ଘଣ୍ଟା ପରେ ତାକୁ ଯଦି ସରୁ କାଠିଆ ଛଣ ହେଲା ସରୁ କାଠିଆ ଛଣ ହେଲା ସ୍ୱର୍ଣ୍ଣ ତାହେଲେ ଆପଣ ତାକୁ 12 ଘଣ୍ଟା ଓଦା କରିବେ ଆଉ ଯଦି 1018 କି ଅନ୍ୟ କୌଣସି ମୋଟା କିସମର ଛଣ ହେଲା ତାହେଲେ ତାକୁ ଆପଣ 16 ଘଣ୍ଟା ପର୍ଯ୍ୟନ୍ତ ଓଦା କରିବେ ତାକୁ ଛାଣିଲା ପରେ ତାକୁ 16 ଘଣ୍ଟା ପରେ ଛାଣି ସାରିଲା ପରେ ତାକୁ ଛାଣି କ'ଣ କରିବେ ଛାଣି ସାରିଲା ପରେ ତାକୁ ବମ୍ଫେଇ ଦେବେ ଯେମିତି ଧାନ ବମ୍ଫା ଯାଏ ଯେମିତି ଧାନ ବମ୍ଫା ଯାଏ ଆପଣ ହାଣ୍ଡି କିମ୍ବା ବଡ଼ କୁଣ୍ଡ ସାହାଯ୍ୟରେ ତାକୁ ଟିକେ ସିଝେଇ ଦେବେ ପ୍ରାୟ ଧାନ ଯେତିକି ସମୟ ସିଝାଏ ଆପଣ ସେତିକି ସମୟ ସିଝେଇକି ତାକୁ ଓହ୍ଲେଇ ଦେବେ ଓହ୍ଲେଇକି ତାକୁ ଗୋଟେ ପାଲରେ ଖେଳେଇ ଦେବେ ତାକୁ ସିଝା ପୁଣି କାଇଁ ଯାଉଛି ଏ ତ ଏଥର ବତୁରିଗଲା ପୁଣି ତାକୁ ସିଝା କ'ଣ ପାଇଁ ହେଉଛି ତା'ଦେହରେ ଯେଉଁ କଣ୍ଟାମେସନ୍ ଥିବ ସେ ନଷ୍ଟ ହୋଇଯିବ ସିଝିବାର ବହୁତ କାରଣ ଅଛି ଗୋଟେ କାରଣ ବିଶୋଧନ ବାସ୍ ତେଣୁ ତା'ର କଣ୍ଟାମେସନ୍ ନଷ୍ଟ ହୋଇଯିବ ସିଝିବାର ନରମିଯିବ ଛଣଟା ନରମିଯିବ ନରମିଗଲେ ମଧ୍ୟ ଭଲ ଛତୁ ଫୁଟିବ ଏମିତି 2-3 କାରଣ ଯୋଗୁଁ ତାକୁ ସିଝାଯାଉଛି ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା ନଡ଼ାକୁ କାହିଁକି ସିଝା ଯାଇଥାଏ ଏହାର ଉତ୍ତରଟି ହେଲା ନଡ଼ାକୁ ସିଝାଇଲେ ବିଶୋଧନ ହୁଏ ଓ କଣ୍ଟା ଅଂଶ ନରମ ହୋଇଥାଏ ଏ ପ୍ରାୟ 6 ଘଣ୍ଟା ପାଣି ଖାଇଗଲା 6 ଘଣ୍ଟା ପାଣି ଖାଇଲା ପରେ ଆପଣ ଗୋଟେ କାମ କରିବେ ଏ ଯେଉଁ ଉପର ଭାଗରେ ଯେଉଁ ଛଣ ଗୁଡ଼ାକ ଥିବ ଏ ସମ୍ପୂର୍ଣ୍ଣ ପାଣି ପାଇନାହିଁ ଛଣଟା ଭାସି ଯାଉଛି ପାଣିରେ ପକାଇଲା ପରେ କୁଣ୍ଡର ଉପର ଅଂଶରେ ଯେଉଁ ଛଣ ଅଛି ସେ ଶୁଖିଲା ଅଛି ଏପର୍ଯ୍ୟନ୍ତ ଆପଣ ଗୋଟେ କାମ କରିବେ ୟାକୁ ଧରିକି ନ ଉଠାଇ ଦେବେ ଆପଣ ତଳ ଭାଗ ଛଣଟା ଉପରକୁ ଦେଇଦେବେ ଉପର ଭାଗ ଛଣଟା ତଳକୁ ଦେଇଦେବେ ସବୁଗୁଡ଼ା ଯେମିତି ସମାନ ପାଣି ପାଇବା ଆବଶ୍ୟକତା ଅଛି ଏହାପରେ ଆପଣ ଗୋଟେ ହଣ୍ଡାରେ ଇଏ ଛଣକୁ ଭର୍ତ୍ତି କରି ଟିକେ ସିଝେଇ ଦେଇପାରନ୍ତି ହଁ ଆଗକୁ ଛାଣିଦେବେ ଆଗକୁ ଛାଣିଦେବେ ହଁ ଏଇ ଦେଖନ୍ତୁ ସବୁ ନିଗାର ଦେବେ ଏମିତି ଛାଣିକି ଇଏ ସିଝି ସାରିଲା ସିଝି ସାରିଲା ପରେ ଆପଣ ତାକୁ ଗୋଟେ କାମ କରିବେ ଠିକ୍ ଏଇଭଳି ମୁଁ ଯେମିତି ପକାଉଛି ଆପଣ ଦେଖନ୍ତୁ ଏଇଟା ଛାଇ ଜାଗା ଛାଇ ଜାଗାରେ ଠିକ୍ ଏଇଭଳିଆ ଆପଣ ଟିକେ ଖେଳେଇ ଦେବେ ଏଇଟା ହେଉଛି ଛାଇ ଜାଗା ଛାଇ ଜାଗାରେ ଏମିତି ଖେଳେଇ ଦେବେ ଖେଳେଇ ଦେଲେ ସେ ଶୁଖିଯିବ ଛାଇ ଜାଗାରେ ଆପଣ ଏମିତି ଖେଳେଇ ଦେବେ ଟିକେ ଥରେ ଖେଳେଇଲା ପରେ ଯଦି ଉପର ଅଂଶ ଶୁଖିଯାଏ ତାକୁ ପୁନର୍ବାର ପୁଣି ନ ଉଠାଇ ଦେବେ ଥରେ ଶୁଖିଲା ପରେ ଯେଉଁ ତଳ ଅଂଶର ଅଧା ଅଂଶ ରହିଯିବ ଆପଣ ତାକୁ ଦ୍ୱିତୀୟ ଥର ଏମିତି ନ ଉଠାଇ ଦେବେ ଏଇଟା କେତେ ସମୟ ଏମିତି ଶୁଖିବ ଏଇଟା 4-5 ଘଣ୍ଟା ଶୁଖେଇବେ ଆପଣ ଛଣଟାକୁ ଏମିତି ମୁଠେଇକି ଧରିବେ
ଧରିଲା ପରେ ଦେଖିବେ ଯେ ଆପଣ ଛଣରୁ ପାଣି ପଡ଼ୁନାହିଁ, ଛଣରୁ ପାଣି ପଡ଼ୁନାହିଁ, କିନ୍ତୁ ଆପଣଙ୍କ ହାତରେ ଓଦା ଲାଗୁଛି, ହାତଟା ଓଦା ହେଇଯାଇଥିବ। ସେଇଭଳିଆ ପୋଜିସନରେ ଆପଣ ଛଣ ଶୁଖେଇବା ବନ୍ଦ କରିବେ, ତାପରେ ବେଡ଼ ପକେଇବେ। ବର୍ତ୍ତମାନ ନଡ଼ା ତ ହେଇଗଲା, ବର୍ତ୍ତମାନ ବେଡ଼ କେମିତି ତିଆରି କରୁଛନ୍ତି ଟିକେ ଦେଖନ୍ତୁ। ଠିକ୍ ଅଛି, ମୁଁ ଦେଖାଉଛି। ସର୍ବପ୍ରଥମରେ ଆପଣ ଗୋଟେ କାମ କରିବେ, ଯେଉଁ ପେପର ହଉ କିମ୍ବା ଯେଉଁ ପ୍ଲେଟ୍ଟାକୁ ଆପଣ ଯେଉଁ ପ୍ଲେଟ୍ରେ କାଢ଼ିବେ ମଞ୍ଜି, ସେଇଟା ଟିକେ ବିଶୋଧନ ହେବା ଦରକାର, ପରିଷ୍କାର ହେବା ଦରକାର। ଏ ଦେଖନ୍ତୁ ମୁଁ କାଢ଼ୁଛି, ଏଇ ଦେଖନ୍ତୁ ମୁଁ କାଢ଼ି ସାରିଲିଣି। ଏହାକୁ ଚାରି ଭାଗ କରିଦେଉଛି, ହଁ ଏଇଥର ଦେଖନ୍ତୁ ପଲିଥିନ୍ର ପଛ ପାଖ ବାନ୍ଧି ଦେଉଛି, ପଛପଟ ବାନ୍ଧିଲି ପଲିଥିନ୍ର। ତାପରେ ପଲିଥିନ୍କୁ ଆସ୍ତେ ଆସ୍ତେ ସାମାନ୍ୟ ମୋଡ଼ିବେ, ମୋଡ଼ିକି ତଳେ ଥୋଇବେ। ଏଇ ଦେଖନ୍ତୁ ଏ ଗହମ, ଏ ଗହମକୁ ଚାରି ଭାଗ କରିବେ, ସେ ବି ଚାରି ଭାଗ ହେବ, ହଁ ଇଏ ମଧ୍ୟ ଚାରି ଭାଗ ହେବ। ଏଇ ଦେଖନ୍ତୁ ମୁଁ କେମିତି ଚାରି ଭାଗ କରୁଛି, ଏଇ ଦେଖନ୍ତୁ ଗହମକୁ ଚାରି ଭାଗ କରିଦେଲି। ୟାପରେ ଆପଣ କ'ଣ କରିବେ, ପଲିଥିନ୍ଟାକୁ ତଳେ ଥୋଇବେ, ସଜାଡ଼ିକି ରଖିବେ ପଲିଥିନ୍ଟାକୁ। ତାପରେ କିଛି ଅଂଶ ଛଣ ତା ତଳ ଅଂଶ ଭାଗରେ ଦେବେ। ଏଇ ଦେଖନ୍ତୁ ମୁଁ କେମିତି ଦେଉଛି, ଦେଖିଲେ ଠିକ ଏଇଭଳିଆ ଦେବେ। କେତେ ଇଞ୍ଚ ଦିଆହେବ ଏବେ? ଏଇଟା 5-6 ଇଞ୍ଚ ଦେବେ ଫାଷ୍ଟ, ତଳେ 5-6 ଇଞ୍ଚ ଦେବେ। ତାପରେ ତାପରେ ଆପଣ ଏଇ ଯେଉଁ ସିଝା ଗହମ ଦେବେ, ମୁଁ ଗୋଟିଏ ଭାଗ ମଞ୍ଜି ଦେଉଛି, ମଞ୍ଜି ବେଡ଼୍ର ଭିତର ପଟେ ଏ କରେ ସାଇଡ଼୍ରେ ଦେବେ। ଏଇ ଦେଖନ୍ତୁ ମୁଁ ଯେମିତି ଦେଉଛି ଆପଣ ଏମିତି ଦେବେ, ଗୋଟେ ଭାଗ ମଞ୍ଜି ପ୍ରଥମ ସ୍ତରରେ ଆପଣ ଗୋଟିଏ ଭାଗ ମଞ୍ଜି ଏମିତି ବେଡ଼୍ର ସାଇଡ଼୍ରେ ଦେବେ। ଏଇ ଯେ ମଝିଟା ଫାଙ୍କା ରହିବ, ମଝିଟା ଫାଙ୍କା ରହିବ ଆଜ୍ଞା, ମଝିରେ ଦେବେନି, ମଝିଟା ଫାଙ୍କା ରଖିବେ ଏବଂ ସାଇଡ଼୍ରେ ଦେବେ। ଏଇ ପ୍ରଥମ ଭାଗ ମଞ୍ଜି ସରିଗଲା, ଏହାପରେ ଆପଣ ପ୍ରଥମ ଭାଗ ଗହମଟି ଦେବେ, ପୁଣି ସେଇ ତା ମଞ୍ଜି ଉପରେ ଆପଣ ପ୍ରଥମ ଭାଗ ଗହମଟି ଦେବେ। ଏଇ ଦେଖନ୍ତୁ ମୋ ହାତକୁ ଲକ୍ଷ୍ୟ କରିବେ, ଏଇ ଦେଖନ୍ତୁ ସରିଗଲା ଆମର ମଞ୍ଜି, ପ୍ରଥମ ଭାଗ ମଞ୍ଜି ଦେଲେ, ପ୍ରଥମ ଭାଗ ଗହମ ଦେଲେ। ଏଥର ଜରିକୁ ଆମେ ଟିକେ ଟେକିଦେବା, ନହେଲେ ଛଣ ଦେବା ପାଇଁ ଅସୁବିଧା ହେବ। ଏଇ ଦେଖନ୍ତୁ ଜରିକି ଟିକେ ଟେକିଦେଲେ, ଏଥର ଆମେ ଛଣ ଭର୍ତ୍ତି କରିବା। ତଳେ ଯେତିକି ଦିଆହେଇଛି ଏଇଟା ପୁଣି ସେତିକି ଦିଆହେବ, ବାସ୍ ତଳେ ଯେଉଁ 6 ଇଞ୍ଚ 5-6 ଦେଇଛନ୍ତି, ପୁଣି ମଧ୍ୟାହ୍ନ ମଧ୍ୟ ସେ 5-6 ଦେବେ। ଏଇ ଦେଖନ୍ତୁ ତାପରେ ଟିକେ ଟିକେ ଏମିତି ହଲା ହଲା କଚିଦେବେ, ହାଲକା କଚିବେ, ବହୁତ ଜୋର ନୁହେଁ, ହେଲେ ସେ ସେଟ୍ ନେବ। ଏଇ ଦେଖନ୍ତୁ ସାର୍ ଲକ୍ଷ୍ୟ କରିବେ, ହଁ ଏଇଟା ଆମର 6 ଇଞ୍ଚ ଦିଆ ହେଇଗଲା। ତାପରେ ମୁଁ ପୁଣି ଏଇଭଳିଆ ମୋଡ଼ିକି ରଖିଦେବି, ଏଇ ଦେଖନ୍ତୁ ହାତରେ ଚାପିଦେବେ, ବାସ୍ ଦେଖନ୍ତୁ। ଏଥର ଦ୍ୱିତୀୟ ଭାଗ ଦେବା, ଦ୍ୱିତୀୟ ଭାଗ ମଞ୍ଜି ପ୍ରୟୋଗ କରିବା। ଏଇ ଦେଖନ୍ତୁ ମୁଁ ମଞ୍ଜି ପ୍ରୟୋଗ କଲାବେଳେ ଆପଣ ହାତକୁ ଲକ୍ଷ୍ୟ କରନ୍ତୁ, ଏଇଟା ଯେଉଁ ମଞ୍ଜି ଯେଉଁ ଦିଆହେଉଛି ଏମିତି ମନ୍ଦା ମନ୍ଦା କରି ଦିଆହେବ, ପୁରା ଲଗେଇକି ଦିଆ ହେବନି, ନାଇଁ ଏମିତି ବୁଦା ବୁଦା କରିଦେବେ ଆଜ୍ଞା, ବୁଦା ବୁଦା କରିକି ଦିଆହେବ। ଏଇ ଦେଖନ୍ତୁ ଏଥର ଗହମ ପୁଣି ଦିଆହେଉଛି, ସେଥିରେ ତା ଉପରେ ଗହମ ମଧ୍ୟ ଦେବେ, ଏବଂ ଦ୍ୱିତୀୟ ଥର ଗହମ ମଧ୍ୟ ଦିଆ ସରିଲା। ଏଥର ପୁଣି ଆମେ ପୁନର୍ବାର ନଡ଼ା ଦେବା, ଏଇ ଦେଖନ୍ତୁ ପୁଣି ତାର ଉପର ଅଂଶରେ ଆମେ ନଡ଼ା ଦେଉଛେ। ଏଇ ଦେଖନ୍ତୁ ପୁଣି ମଞ୍ଜି ଦେବା,
ଏଇ ଦେଖନ୍ତୁ ମଞ୍ଜି ଦିଆଯାଉଛି। ଏଥର ଦ୍ୱିତୀୟ ଭାଗ ଗହମ ଦେବା। ମଞ୍ଜି ଯେମିତି ଦିଆଯାଇଛି ତା ଉପରେ ଆମେ ଗହମ ମଧ୍ୟ ଠିକ ସେମିତି ଦେଇ। ଗହମଟା କାହିଁକି ଦେଉଛନ୍ତି ଏ ଯେଉଁ ମଞ୍ଜି ଉପରେ? ସାର୍ ଗହମ ଦେବାର କାରଣ ହେଉଛି, ଦେଖନ୍ତୁ ଯେଉଁ ମଞ୍ଜି ଉତ୍ପାଦନ କରାହେଇଛି, ଆପଣ ମଞ୍ଜି ଦେଖନ୍ତୁ, ଏ ମଞ୍ଜିକୁ ଲକ୍ଷ୍ୟ କରନ୍ତୁ। ଏ ଯେଉଁ ମଞ୍ଜି, ଏ ମଞ୍ଜି ଗହମରେ ତିଆରି କରାଯାଇଛି। ଏଇଟା ବି ଗହମରେ ତିଆରି, ମଞ୍ଜି ଗହମରେ ତିଆରି କରାଯାଇଛି। ତେଣୁ ଆପଣ ଏ ଯେଉଁ ଗହମ ଆମେ ଆଧାରେ ଗହମ ଦ୍ୱାରା ଦ୍ୱାରା ଦେବା ଦ୍ୱାରା ୟା ଦ୍ୱାରା ଯେଉଁ ଫିମ୍ପିଟା ଅଛି ଗହମରେ ଶୀଘ୍ର ମାଡ଼େ। ଏ ମଞ୍ଜି ଦେହରେ ଯେଉଁ ଫିମ୍ପି ଅଛି ସେ ଫିମ୍ପି ଗହମରେ ଶୀଘ୍ର ମାଡ଼େ, ବା ଗହମ ହେଉଛି ତାର ଖାଦ୍ୟ, ତେଣୁ ଗହମରେ ସେ ଶୀଘ୍ର ମାଡ଼ି ପାରିବ। ସେଇଥିପାଇଁ ଆମେ ତାକୁ ଗହମ ଦେଉ। ଖାଦ୍ୟ ପାଇଲେ ସେ ଶୀଘ୍ର ଗ୍ରୋଥ ହେବ। ଦେଖନ୍ତୁ ଏଥର ଶେଷ ଭାଗରେ ମଞ୍ଜି ଦେବା, ଏଇଟା ଶେଷ ଭାଗରେ ଆମେ ମଞ୍ଜି ଦେବା। ଏଇ ଦେଖନ୍ତୁ ଶେଷ ଭାଗ ମଞ୍ଜିଟା ଏଇ ମଝିରେ ବି ଦିଆ ହେବ। ଆଜ୍ଞା, ଶେଷ ଭାଗର ମଞ୍ଜିଟା ଉପର ଅଂଶରେ ଦେଲେ ସେ ଉପରକୁ ମଧ୍ୟ ଛତୁ ହେବ, ସେଇଥିପାଇଁ ଆମେ ଉପର ଭାଗରେ ଦେଇଥାଉ। ଏଇ ଦେଖନ୍ତୁ ଉପର ଭାଗରେ ଗହମ ମଧ୍ୟ ଦିଆହେଉଛି, ଦେଖନ୍ତୁ ଚାରି କରେ ଦେଲି, ଉପରେ ମଧ୍ୟ ଦେଲି, ଏହା ଫଳରେ ଆମର ଛତୁ ଉପରକୁ ମଧ୍ୟ ପାଇପାରିବା। ତଳକୁ ଝୁଲିବ, ତଳପଟରେ ହେବ, ଏବଂ ଉପରକୁ ମଧ୍ୟ ଛତୁ ବାହାରିବ, ସେଇଥିପାଇଁ ଆମେ ଚତୁର୍ପାଶ୍ୱରେ ଚାରି କରେ ଦେଇଥାଉ, ଉପର ଭାଗରେ ମଧ୍ୟ ଦେଇଥାଉ। ଯେଉଁଟା ସାଇଡ଼ରେ ଦିଆହେଲା ସେଟା ସାଇଡ଼ରେ ବାହାରିବ, ଉପରେ ଆଜ୍ଞା ଉପରେ ଦିଆହେଲା ଉପରେ ବାହାରିବ। ଏଇ ଦେଖନ୍ତୁ ଉପର ଅନୁସାରେ ଛଣ ଦେଉଛି, ଶେଷ ଭାଗରେ ଟେକି ଦେବେ, ଦେଇକି ଛଣ ତା ଉପରେ ଦେଇଦେବେ। ଉପର ଭାଗରେ କେତେ ଦିଆ ହେବ? ଉପର ଭାଗରେ ଆପଣ 3 ଇଞ୍ଚ ଖଣ୍ଡେ ଦିଅନ୍ତୁ। ଏଇ ଦେଖନ୍ତୁ ବ୍ଲେଡ଼୍ଟାକୁ ଏଇଭଳିଆ ସିଧା ଉଠାଇବେ ଏବଂ ସିଧା ହାଲକା କଚିବା ଦ୍ୱାରା ସେ ସେଟ୍ ନେଇଯିବ। ଦେଖନ୍ତୁ ସରିଲା, ଏଥର ବାନ୍ଧିବା। ଏଇ ଦେଖନ୍ତୁ ଉପର ମୁହଁ ବି ବାନ୍ଧା ହେବ, ଉପର ମୁହଁଟା ବାନ୍ଧା ହେବ। ସବୁ ପଡ଼ି ସାରିଲା ପରେ ଉପର ମୁହଁଟା ବାନ୍ଧିଦେବା। ଏ ଦେଖନ୍ତୁ ଗୋଟେ ସରୁ ସୁତୁଲିରେ ଆପଣ ଉପର ମୁହଁଟାକୁ ଏମିତି ବାନ୍ଧିବେ। ୟା ପର ଥର ଦେଖନ୍ତୁ ଏଥିରେ ପବନ ପାସ୍ କରିବା ପାଇଁ ଆମକୁ ପ୍ରାୟ 20 ଛିଦ୍ର କରିବା ପାଇଁ ପଡ଼ିବ। ପବନ ପାସ୍ କରିବା ପାଇଁ ଆମକୁ ଏଥିରେ 20 ଛିଦ୍ର କରିବା ପାଇଁ ପଡ଼ୁଛି। ଦେଖନ୍ତୁ ମୁଁ ଛିଦ୍ରଗୁଡ଼ା କରିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଚାରିପଟ ବୁଲେଇକିରି କ'ଣ? ଆଜ୍ଞା, ଚତୁର୍ପାଶ୍ୱରେ ଏମିତି 20 ଛିଦ୍ର ଆପଣ ଗଣି ଗଣିକି କରିଦେବେ। ଗୋଟେ ବେଡ଼୍ର ଚତୁର୍ପାଶ୍ୱରେ ଆପଣ ଗଣି ଗଣିକି 20 ଛିଦ୍ର କରିବେ। ଏଇ ଦେଖନ୍ତୁ ବାସ୍, କଣା କରିବା ସରିଲା। ଏଥର ଆମେ ଗୋଟେ ଅନ୍ଧାରୁଆ ଜାଗାରେ, ପରିଷ୍କାର ଅନ୍ଧାରୁଆ ଜାଗାରେ ରଖିବା। ଚାଲନ୍ତୁ ଏଇଟା କେଉଁଠି ରଖୁଛନ୍ତି ଟିକେ ଦେଖିବା, କେମିତି ଏଇ ଜାଗାରେ ରଖୁଛନ୍ତି? ହଁ ଚାଲନ୍ତୁ। ଦେଖନ୍ତୁ ସାର୍ ଏଇଠି ରଖୁଛି, ଏମିତି କେତେ ଦିନ ରହିବ? ଦେଖନ୍ତୁ ଏଠି ଝରକା ଅଛି, ହାଲକା ଝରକା, ଆଉ ଏଠି ରହିଲା, ଏଠି 15 ଦିନ ରହିଲା ପରେ ଆମେ ନେଇଯିବୁ ଆମର ଯେଉଁଠି ପ୍ଲାଣ୍ଟ କରାହେଇଛି ବାହାରେ ଚାଳିଆ ପ୍ଲାଣ୍ଟ, ସେଇଠିକି ଆମେ ନେଇଯିବୁ ଆକୁ। 15 ଦିନ ପରେ ଆକୁ ନେଇଯିବୁ। ଛତୁ ଏକ ଲାଭଜନକ ଫସଲ, ଛତୁର କେତେ ଗୋଟି ଗୁଣ ଅଛି, ଯେଉଁ ଗୁଣ କି ଡାଇବେଟିସ୍, ରକ୍ତଚାପ, ହାର୍ଟ, ଏମିତି ଅନେକ ପ୍ରକାର ରୋଗ ଦୂରୀକରଣ ଶକ୍ତି ତା ଭିତରେ ଅଛି, ଏବଂ ଶିଶୁମାନଙ୍କ ପାଇଁ ଏହା ଏକ ପୁଷ୍ଟିକର ଖାଦ୍ୟ, ନାରୀମାନଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଇଏ ଏକ ପୁଷ୍ଟିକର ଖାଦ୍ୟ,
ଆଉ ଅଧିକ ମୋଟା ଲୋକ ମଧ୍ୟ ଆକୁ ଖାଇକି ଖାଇଲେ ତାଙ୍କ ପାଇଁ ଲାଭଜନକ। ଏହା ଛଡ଼ା ଖୁବ କମ୍ ସମୟରେ ଆମେ ଉତ୍ପାଦନ କରିପାରୁ ଆଉ କମ୍ ବିନିଯୋଗରେ ଅନେକ ପଇସା ପାଇପାରୁ। ଏଇଟା ଯଥେଷ୍ଟ ଲାଭଜନକ ଫସଲ, ତେଣୁ ଏ ଫସଲ ଆମେ ସମସ୍ତେ ଚାଷ କରିବା। SHG ଗ୍ରୁପ ମା ମାନେ ଏ ଚାଷ କରିପାରିବେ କି ରିଟାୟାର୍ଡ଼ କୌଣସି ସରକାରୀ ଚାକିରିଆ ମଧ୍ୟ ତାଙ୍କ ରିଟାୟାର୍ ଅବସର ସମୟରେ ଏ କାମ ମଧ୍ୟ ସେ କରିପାରିବେ ଆଉ ଦୁଇ ପଇସା ଅଧିକା ଲାଭ କରିପାରିବେ। ଗୋଟିଏ ଧିଙ୍ଗିରି ଛତୁ ବେଡ଼ ପ୍ରତି ହୋଇଥିବା ଲାଭ ନଡ଼ା 2 କିଗ୍ରା 6 ଟଙ୍କା, ଛତୁ ମଞ୍ଜି 1 ବଟଲ 12 ଟଙ୍କା, ଗୋଟିଏ ପଲିଥିନ 3 ଟଙ୍କା, ଗହମ 200 ଗ୍ରାମ 4 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ 15 ଟଙ୍କା, ମୋଟ ଖର୍ଚ୍ଚ 40 ଟଙ୍କା। ଗୋଟିଏ ଛତୁ ବେଡ଼ ପ୍ରତି 1 କିଗ୍ରା 500 ଗ୍ରାମ ଛତୁ ଅମଳ ହୋଇଥାଏ, ଯାହାର ଦାମ 150 ଟଙ୍କା। ଗୋଟିଏ ବେଡ଼ ପ୍ରତି ଖର୍ଚ୍ଚ ହୋଇଥାଏ 40 ଟଙ୍କା ଓ ଲାଭ ହୋଇଥାଏ 110 ଟଙ୍କା।